ନମସ୍କାର ମୋର ପ୍ରିୟ ପାଠିକା ଓ ପାଠିକାମାନେ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋର ଗୋଟେ ଷ୍ଟୋରି ଆପଣଙ୍କୁ କହିବାକୁ ଯାଉଛି। ମୁଁ ମିତା, ବୟସ 17, କଟକ ତୁଳସୀପଡ଼ାରେ ମୋର ଘର। ଏ କାହାଣୀଟି ସେ ବେଳର, ଯେଉଁ ବର୍ଷ ମୁଁ 10ମ ପରୀକ୍ଷା ଦେଇଥିଲି। 28, 27, 32 ସାଇଜ୍ ସେତେବେଳେ ମୋର ଥିଲା। ଦେଖିବାକୁ କଣ୍ଢେଇଟେ ପରି, ହଳଦିଆ, ଗୋରା ଦେହକୁ ସ୍ଲିମ୍ ଫିଗର। ମୁଁ ଯେତେ ସୁନ୍ଦରୀ ତା'ଠାରୁ ଅଧିକ ହେଲା ମୋର ନିରୀହ ଆଉ ତା ଚାଲିଚଳନ। ମୋ ବାପା ମଧୁସୂଦନ ମହାପାତ୍ର ଆମ ଗାଁର ଜଣେ ସମ୍ମାନସ୍ପଦ ଶିକ୍ଷକ। ସେ ଜଣେ ବହୁତ ଭଲ ଲୋକ, କିନ୍ତୁ ଭାରି କଡ଼ା। ଆଉ ଆମ ଘରେ ସବୁ ନୀତି ନିୟମ ବହୁତ ଭଲ ଭାବରେ ଚାଲେ। ମୋ ବାପାଙ୍କର ସବୁ କଥା ମାନେ ଆଉ ଚାଲିଚଳନରେ ଗୋଟେ ଓଡ଼ିଆ ଘର ଝିଅ ଭଳି। ମୋର ଡ୍ରେସ୍ରେ ଟିକେ ବି ଅଡ଼ୁଆ ଦେଖାଯିବନି, ସବୁବେଳେ ଚୁଡ଼ିଦାର ପିନ୍ଧେ। ବାପା ବହୁତ କଡ଼ା ମିଜାଜର ଥିଲେ, ତାଙ୍କୁ ମୁଁ ନେଇକି ସବୁବେଳେ ସତର୍କ ଥାଏ, କେବେ ଘରୁ ବାହାରେ ନାହିଁ। ବାପାଙ୍କ କଡ଼ା ଆଦେଶେ ଚୁପଚାପ ସ୍କୁଲ ଯାଏ, ସିଧା ଘରକୁ ଆସିବ। ତ ମୋର ପିଲାଦିନଟି ଏମିତି କଟିଗଲା। ଏମିତିକି କୌଣସି ଟ୍ୟୁସନ୍ ବି ମୁଁ ଯାଏ ନାହିଁ, ଘରେ ବାପା ପଢ଼ାନ୍ତି। କିନ୍ତୁ ଯେତେବେଳେ ମୋତେ ପ୍ରଥମେ ପ୍ରଥମେ ଯୌବନ ଛୁଇଁଲା, ମୁଁ ବନ୍ଦ ପଞ୍ଜୁରୀରେ ଅବଧ ପକ୍ଷୀ ପରି ଛଟପଟ ହେଲି। ମୋର ସବୁ ସାଙ୍ଗମାନଙ୍କର ବୟଫ୍ରେଣ୍ଡ ଥିଲା, ଖାଲି ମୋତେ ଛାଡ଼ି ତାଙ୍କ ବୟଫ୍ରେଣ୍ଡମାନେ ତାଙ୍କୁ ରୀତିମତ ସ୍କୁଲ ପରେ ଟ୍ୟୁସନ୍ ପାଖରେ ଦେଖାଦେଖି କରୁଥିଲେ। ଆଉ ମୋ ସାଙ୍ଗମାନେ ସବୁ ତାଙ୍କ ସହ ବୁଲିବାକୁ ଯାଉଥିଲେ, ଆଉ ମୋତେ ଆସି ତାଙ୍କ କାହାଣୀ ସବୁ କହୁଥିଲେ। କିଏ କହେ ସେ ଅନ୍ଧାର ଗଳି ଭିତରେ କିସ୍ କଲା, ତ କିଏ କହେ ନଈକୂଳ ବୁଦା ଭିତରେ ତା ବୟଫ୍ରେଣ୍ଡ ତାକୁ କଦଳୀ ଚୁସେଇଲା, ତ ଆଉ କିଏ କହେ ଅଧରାତିରେ ଗାଁ ପାଖ ଜଙ୍ଗଲ ଭିତରେ ପେଲାପୁଲି ହେଲେ। ତାଙ୍କ ବୟଫ୍ରେଣ୍ଡମାନଙ୍କ କଥା ଶୁଣି ମୋ ଦେହ ଗରମ ହୋଇଯାଏ, ମନ ଭିତରେ ଖାଲି ଛଟପଟ ହୁଏ। ବାକି ଏସବୁ କାମ କରିବା କଥା ଭାବିବା ପାଇଁ ବି ମୋର ସାହସ ହୋଇନଥାଏ। ମୁଁ ଘରକୁ ଯାଏ, ଖାଲି ଗୁମ୍ଫାରେ ଆଙ୍ଗୁଳି ମାରି ପାଣି ବାହାର କରିଦିଏ। 10ମ କ୍ଲାସ୍ ଆରମ୍ଭରେ ଆମ ସ୍କୁଲକୁ ଗୋଟିଏ ନୂଆ ପିଲା ଆସିଲା, ତା'ର ନାଁ ହେଉଛି ରବି। ଦେଖିବାକୁ ଯେମିତି ସୁନ୍ଦର, ପାଠ ପଢ଼ାରେ ବି ସେମିତି ଆଗୁଆ। ତା ପାଇଁ ଆମ କ୍ଲାସ୍ ସବୁ ଝିଅମାନେ ପାଗଳ ଥିଲେ। ମୁଁ ବି ମନେ ମନେ ରବିକୁ ପସନ୍ଦ କରୁଥିଲି। ମୋ ମନ ଜାଣିଲା ପରି ସେ ମୋତେ ଭାଲେଣ୍ଟାଇନ୍ ଡେରେ ସ୍କୁଲରେ ମୋତେ ତା ଆଡ଼ୁ ପ୍ରପୋଜ୍ କଲା। ମୁଁ ବି ହଁ କରିଦେଲି, କାରଣ ବାପାଙ୍କ ଭୟରେ ମୁଁ କେବେ କାହା ପ୍ରପୋଜାଲ୍କୁ ଆକ୍ସେପ୍ଟ କରିନଥିଲି, କିନ୍ତୁ ରବିକୁ ମୁଁ ମନା କରିପାରିଲି ନାହିଁ। ରବି ଆମ ପାଖ ଗାଁରେ ତା ମାମୁ ଘରେ ରହୁଥିଲା, ସେଠି ଗୋଟିଏ କୋଚିଂ କ୍ଲାସ୍କୁ ଟ୍ୟୁସନ୍ ଯାଉଥିଲା। ସେ ମୋତେ ବି ସେଠାକୁ ଯିବାକୁ କହିଲା। ମୁଁ ତା ପ୍ରେମରେ ପଡ଼ି ପାଗଳ ହୋଇଯାଇଥିଲି। କେମିତି ସେ ଟ୍ୟୁସନ୍ ଯିବି ସେ ପ୍ଲାନ୍ କଲି। ବାପାକୁ କହିଲି, ବାପା ମୁଁ ଗଣିତ ବୁଝିପାରୁନି, ମୋତେ କଷ୍ଟ ଲାଗୁଛି। ସେ ବି ମୋ ବାପାଙ୍କୁ ବୋକା ବନେଇବା ସହଜ ନୁହେଁ। ଆମ ଘର ପାଖରେ ଜଣେ ଭାଇ ଥାଆନ୍ତି, ତାଙ୍କ ନାଁ ସନ୍ତୋଷ ଭାଇ। ସେ ବହୁତ ଭଲ ପଢ଼ାନ୍ତି, ଦେଖିବାକୁ ଏତେ ସୁନ୍ଦର ନୁହେଁ, ଶ୍ୟାମଳ ରଙ୍ଗର, କିନ୍ତୁ ତାଙ୍କର ବ୍ୟବହାର ବହୁତ ଭଲ ଯୋଗୁଁ ବାପା ମୋତେ ପଢ଼େଇବା ପାଇଁ କହିଲେ। ବାପା ତାଙ୍କୁ ଆମ ଘରକୁ ମୋତେ ପଢ଼େଇବାକୁ ଆସିବାକୁ କହିଲେ। ସେ କଥା ଶୁଣି ମୋର ମନ ଶୁଖିଗଲା। ମୁଁ ବି ହାର ମାନିବା ପିଲା ନୁହେଁ। କିଛି ଦିନ ପରେ ମୁଁ କହିଲି, ବାପା ସନ୍ତୋଷ ଭାଇଙ୍କ ଠାରୁ ମୁଁ କିଛି ପାଠ ବୁଝିପାରୁନି। ମୋ କଥା ଶୁଣି ବାପା ରାଗିଗଲେ, କିନ୍ତୁ ବିଲେଇ ବେକକୁ ଶିକା ଛିଣ୍ଡିଲା ପରି। 2-3 ଦିନ ପରେ ସନ୍ତୋଷ ଭାଇଙ୍କର ଚାକିରି ହୋଇଗଲା, ତ ମୋ ବାଟ ଫିଟିଗଲା। ବାପା ମଧ୍ୟ ରବି ପଢ଼ୁଥିବା କୋଚିଂ ସେଣ୍ଟରରେ ମୋତେ ଛାଡ଼ିଦେଲେ। ସେଠି ତ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ କ୍ଲାସ୍ ହୁଏ। ମୋ ମନ ଭାରି ଖୁସି, ରବି ସହ ସବୁବେଳେ ଦେଖା ହୁଏ। ଟ୍ୟୁସନ୍ ପରେ ଆମେ 2 ଜଣ ସାଇକେଲ ନେଉଥିଲୁ, ହେଲେ ବି ଚାଲି ଚାଲି ଅଧା ବାଟ ପର୍ଯ୍ୟନ୍ତ ଆସୁ। ବାଟରେ ଅନ୍ଧାରୁଆ ଗଳି ଦେଖି ରବି ମୋ ଗାଲ ଓ ଉଠକୁ ଚୁମି ପକାଏ, ତ ଆଉ କେବେ ମୋ କଅଁଳିଆ ବେଲକୁ ଚିପୁଥାଏ, ତ ଆଉ କେତେବେଳେ ମୋ ଗାଉନ୍ଟେ କି ପ୍ୟାଣ୍ଟ ଉପରୁ ଜଙ୍ଘ ମଝିରେ ସଲସଲ କରେ। ତାପରେ ଗାଁ ଦୁଟା ପାଖରେ ଅଲଗା ରାସ୍ତାରେ ଯାଉ। ଆମ ଗାଁରୁ ମୋ ସାଙ୍ଗ ପିଲାମାନେ ଯାଉଥିଲେ, ତ ବାପା ମୋତେ ଆଣିବାକୁ ଯାଆନ୍ତି ନାହିଁ। ରବିଠାରୁ ପ୍ରଥମ ଥର ମୋର ତ ଛୁଆଁ ପାଇଁ ମୋର ମଞ୍ଜି ବେଲ ଟିକେ ବଡ଼ ହୋଇଯାଇଥାଏ। ଏମିତି ବେଳେବେଳେ ସୁଯୋଗ ମିଳିଲେ ରାତି ପର୍ଯ୍ୟନ୍ତ ପଢ଼ିବା ନାଁରେ ମୁଁ ସେଇ ଛୋଟ ଜଙ୍ଗଲ ପାଖକୁ ଯାଏ। ଜଙ୍ଗଲ କ'ଣ ଛୋଟ ବୁଦାଟିଏ, ଆମ ଘରଠୁ 6 ଘର ଛାଡ଼ିକି ଥିଲା। ସେ ଟୋଟା ପରଠାରୁ ପଡ଼ୋଶୀ ଗାଁ ଆରମ୍ଭ, ସେଠି ଆମ୍ବ ପଣସ ଓ ସବୁ ଅନ୍ୟାନ୍ୟ ଗଛ ଥିଲା। ସେଇଠିକି ରାତିରେ ରବି ମୋତେ ଡାକେ, ଆଉ ସେ ରାତିରେ ଆମେ ଦେହ ସୁଖରେ ମାତି ଯାଉ। ମୁଁ ପିନ୍ଧିଥିବା ଉଢ଼ଣୀ ତଳେ ପକାଇ ଦେଇ ମୁଁ ସାଲୱାର ଖୋଲି ଶୋଇଯାଏ, ଆଉ ସେ ମୋ ଉପରେ ହାମୁଡ଼ି ପଡ଼ି ମୋ ଗୁମ୍ଫାକୁ ଚାଟି ଚାଟି ଚୁଷି ଚାଲେ ଓ ବେଲକୁ ପାଟିରେ ପୁରେଇ ଭୁଣ୍ଡିକୁ ଦାନ୍ତରେ ରଗଡ଼ି କରି କାମୁଡ଼ି ଚାଲେ। ତା'ର 5 ଇଞ୍ଚର କଦଳୀକୁ ପୁରେଇ ପୁରା ଧକ୍କା ମାରି ଚାଲେ। ଉତ୍ତେଜିତ ହୋଇ ବେଳେବେଳେ ମୋ ପେଟ ଓ ନାହିକୁ ଚାଟି ପକାଏ।
ସେତେବେଳେ ମୋ କଅଁଳିଆ ଛନ ଛନ ଗୁମ୍ଫାକୁ 5 ଇଞ୍ଚ ବଡ଼ ଲାଗୁଥିଲା। କଦଳୀ ବେଶୀ ବଡ଼ ନହେଲେ ବି ଟୁକା ତାର ପୁରା ଦମ୍ ଲଗେଇ ପେଲେ। ନୂଆ ନୂଆ ପେଲା ଖାଇ ମୁଁ ବହୁତ ଖୁସି ଥାଏ। ଘରେ ବାପା ପିକନିକ୍ ବୁଲିବାକୁ ଯାଇଥିଲେ। ହାଲକା ଶୀତ ପଡ଼ିଥାଏ। ଟ୍ୟୁସନ୍ ଜଲ୍ଦି ଛୁଟି ହୋଇଯିବାରୁ ମୋ ମନ ଖାଲି କୁଲକୁଲ ହୋଇଯାଇଥାଏ। ବାପା ନାହାନ୍ତି କଥା ଶୁଣି ରବି ମୋତେ ଘରକୁ ଯିବା ବାଟରେ ତୋଟା ଭିତରକୁ ଡାକିଲା। ମୁଁ ତାର ଉଦ୍ଦେଶ୍ୟ ଜାଣିପାରିଲି। ସାଇକେଲ ରାସ୍ତା କଡ଼ରେ ରଖିଦେଇ ଆମେ ଚାଲିଗଲୁ। ଗୋଟିଏ ବୁଦାମୂଳେ ପହଞ୍ଚୁ ପହଞ୍ଚୁ ରବି ମୋ ଅଣ୍ଟାକୁ ଜୋରରେ ଚିପିଦେଲା। ମୋ ଦେହ ସିତେଇ ଉଠିଲା। ମୁଁ ହଳଦିଆ ପଟିଆନ ପିନ୍ଧିଥାଏ। ସେ ଗାଉନ୍ ଚେନ୍ ଖୋଲି ତଳେ ପକାଇ ଦେଲା। ସେ ମୋ ବ୍ରା ଓ ମୋ ବେଲକୁ ଦଳି ଚାଲୁଥାଏ। ସେ ନିଜେ ତା ଟ୍ରାକ୍ ପ୍ୟାଣ୍ଟ ଗାଣ୍ଡି ତଳକୁ ଖସେଇ ଦେଲା ବେଳକୁ ତା କଦଳୀ ପୁରା ଆଗକୁ ଟିଙ୍ଗେଇ ହୋଇଗଲା। ଡେରି ନକରି ଗଛରେ ମୋ ବାମ ପଟ ଗୁଡ଼କୁ ଡେରିଦେଲା ଆଉ ସର୍ କଲି ତା କଦଳୀ ପୁରା ପୁରେଇ ଦେଲା। ଗୁମ୍ଫା ଓଦା ଥିବାରୁ ତା କଦଳୀ ଆରାମରେ ପଶିଗଲା। ତାପରେ ସେ ଘପ୍ ଘପ୍ କରି ପେଲି ଚାଲିଲା। ଚପ୍ ଚପ୍ ଶବ୍ଦରେ ସେ ଜାଗା ପରା ଫାଟି ପଡ଼ୁଥାଏ। ଗୁମ୍ଫା ଗନ୍ଧରେ ସେ ଜାଗା ପୁରା ମହକି ଯାଉଥାଏ। ହଠାତ୍ ଅନ୍ଧାର ଭିତରୁ କାହା ପାଦ ଶବ୍ଦ ଶୁଭିଲା। ମୋର ଯେମିତି ଅଧା ରକ୍ତ ଶୁଖିଗଲା। ମୁଁ ରବିକୁ କହିଲି, ଦେଖିଲୁ ସେଠି କିଏ ଗୋଟେ ଆସୁଛି ବୋଧେ। ସିଏ କିନ୍ତୁ କିଛି ନ ଶୁଣି ମୋତେ ପେଲି ଚାଲୁଥାଏ। ସେପଟେ କିଏ ହଠାତ୍ ଆମ ଉପରକୁ ଟର୍ଚ୍ଚ ପକାଇଦେଲା। ରବି ଧଡ଼ପଡ଼ ହୋଇ ପ୍ୟାଣ୍ଟ ଉପରକୁ କରି ତୋଟା ଭିତରୁ ଦୌଡ଼ି ପଳାଇଲା। ବାକି ଫସିଗଲି ମୁଁ। ଟର୍ଚ୍ଚ ପକାଇଥିବା ଲୋକଟି ଧୀରେ ଧୀରେ ମୋ ପାଖକୁ ଆସିଲା। ମୁଁ ଆଖି ବୁଜିଦେଇ ଭାବୁଥାଏ, ଆଜି ମଲି ଲୋକଟା ଶେଷ ଦିନ ଲୋକଟା ଲୋକଟା ପାଟିରୁ ମୋ ନାଁ ଶୁଣି ସ୍ୱରଟା ଜାଣିଲା ପରି ଲାଗିଲା। ମୁଁ ଆଖି ଖୋଲି ଦେଖିଲି ସୁବାସ ଭାଇ ମୋ ଆଗରେ ଛିଡ଼ା ହୋଇଛନ୍ତି। ସୁବାସ ଭାଇ ସେ ବାଟ ଦେଇ ଯାଉଥିଲା। ଆଉ କ'ଣ ଏମିତି ଚପ୍ ଚପ୍ ଶବ୍ଦ ଶୁଣିବା ପରେ ସେ କାନେଇ କାନେଇ ଏ ଜାଗାକୁ ଆସିଛି। ସେ ମୋତେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲା। ତାପରେ ଜାଣିଲି ଯେ ମୋର ବ୍ରା ଫିଟି ତାର ଟିକି ଟିକି ବେଲଯାକ ମେଲା ହୋଇ ପଡ଼ିଥାଏ। ତଳପଟୁ ମଧ୍ୟ ସବୁ ଖୋଲା ହୋଇଥିଲା ଆଉ ଗୁମ୍ଫାର ଗନ୍ଧ ଚହଟି ଯାଉଥିଲା। ମୁଁ ତଳ ପ୍ୟାଣ୍ଟ ଭିଡ଼ି ପିନ୍ଧି ନେଇ ଛାତି ଘୋଡ଼େଇ ଠିଆ ହୋଇଗଲି। ମୋତେ ଦେଖି କହିଲେ, ତୁ ଏଠି କ'ଣ କରୁଛୁ? ପାଠପଢ଼ା ନାଁରେ ଏହିସବୁ କରୁଛୁ? ରହ ମଉସାଙ୍କୁ କହୁଛି। ବାପାଙ୍କୁ କହିବା କଥା ଶୁଣି ମୁଁ ପୁରା ଥରିବାକୁ ଲାଗିଲି। କହିଲି, ଭାଇ ତମ ଗୋଡ଼ ଧରୁଛି, ବାପାଙ୍କୁ କୁହନି, ନହେଲେ ମୁଁ ଆଉ କେବେ ପାଠ ପଢ଼ିପାରିବି ନାହିଁ। ସେ ମୋ ହାତ ଧରି ମୋତେ ସେଠି ପୁଣି ବସାଇ ଦେଲେ। ଆଉ ସେ ଟୁକା କିଏ, ତା ନାଁ କ'ଣ ପଚାରିଲେ। ମୁଁ ଡରରେ ନାଁ ଗାଁ ଠିକଣା ସହ ଟ୍ୟୁସନରୁ ଆଗ ଆସିକି ଏଠି ସେ ମୋତେ କରୁଥିଲା ବୋଲି କହିଲି। ଏମିତି କେତେଥର ସେଇ ଜାଗାରେ ଆମେ ପେଲାପେଲି ହେଉଛୁ ବୋଲି କହିଲି, ସବୁ ସତ କହିଦେଲି। ଏମିତି ବହୁତ କାକୁତି ମିନତି ପରେ ସେ ମୋତେ ଗାଢ଼ି କହିଲେ, ଅନ୍ଧାର ରାତି ଲଙ୍ଗଳା ଟୁକିକୁ ଦେଖି ତାଙ୍କର ବି କଦଳୀ ଟିଙ୍ଗେଇବାକୁ ଲାଗିଲା। ମୋ ପରି ଗୋଟିଏ ଏମିତି ଆଇଟମ୍କୁ ଦେଖି କାହାର ବି ଛାଡ଼ିବାକୁ ଇଚ୍ଛା ହେବନି। ସନ୍ତୋଷ ଭାଇ ବି କେଉଁ ଛାଡ଼ିବା ଲୋକ? ସନ୍ତୋଷ ଭାଇ କହିଲେ, ତୁ ମୋ ସହ କଲେ ଯାଇ ତୋତେ ଛାଡ଼ିବି, ଆଉ ମଉସାକୁ ବି କିଛି କହିବି ନାହିଁ। ମୁଁ ମନା କଲି, କହିଲି ନ ଛାଡ଼ିଲେ ଚିଲେଇବି। ଏତିକିରେ ସେ ରାଗିଗଲେ ଆଉ ମୋ ବ୍ରାକୁ ଟାଣି ଭିଡ଼ି ଛିଡ଼େଇ ଦେଲେ। ସେତିକିରେ ମୁଁ ବହୁତ ଡରିଗଲି। ସୁବାସ ଭାଇ ତମେ ମୋ ଭାଇ ପରି ହେବ, ଦେଖ ମୋତେ କରନି, ବହୁତ ଡର ଲାଗୁଛି, ଘରେ ଖୋଜିବେଣି, ମୋତେ ଛାଡ଼ିଦିଅ। ଏବେ ସେ ଟୁକା ସହିତ ହେଉଥିଲା ବେଳେ ସେତେବେଳେ ଘରେ କେହି ତୋତେ ଖୋଜୁନଥିଲେ ବେଧ। ମୁଁ ଆଉ କିଛି କହିବା ଆଗରୁ ସୁବାସ ଭାଇ ଆଉ ଶୁଣାଶୁଣି ନାହିଁ, ସିଧା ତା ଉପରେ ମାଡ଼ି ବସିଲା। ମୁଁ ପାଟି କରିବାକୁ ଚେଷ୍ଟା କଲି, ହେଲେ ସେ ମୋ ମୁହଁକୁ ଚାପି ଦେଇ ମୋ ହାତକୁ ମାଡ଼ି ଧରିଥିଲା ଆଉ ମୋ ଉଠରେ ତା ଉଠକୁ ଯୋଡ଼ି ଦେଲା। ଆଣ୍ଠୁଟେକି ତା ହାଫ୍ ପ୍ୟାଣ୍ଟକୁ ଖୋଲି ଫୋପାଡ଼ି ଦେଲା ଆଉ ମୋ ଜଙ୍ଘ ମେଲେଇ ଜଙ୍ଘ ମଝିରେ ତାର 7 ଇଞ୍ଚର ଅସ୍ତ୍ରକୁ ରଖି ଗୋଟିଏ ହାବୁକା ମାରିଲା। ଏକାଥରକେ ତାର ତତଲା ପରି ଅସ୍ତ୍ରଟି ମୋର ପୁରା ଗୁମ୍ଫା ମଝିରେ ସର୍ଟ କିନା ପଶିଗଲା ଆଉ ମୁଁ ବିକଳ ହୋଇ ଓହା ଓହା ଚିଲେଇଲି ଓ ମରିଗଲି ବୋଲି କହିଲି। ସୁବାସ ଭାଇ ଆଉ ଗୋଟେ ଭଲ କରି ଝଟକା ଦେଲେ ଯେ ତାଙ୍କର ପୁରା କଦଳୀଟା ଯାଇ ମୋର ଶେଷରେ ମାଡ଼ ହେଲା। ପୁରେଇ ଦେଇ ସାଙ୍ଗେ ସାଙ୍ଗେ ଭିତରକୁ ବାହାର କରିବାକୁ ଲାଗିଲେ। ମୋର ଗୁମ୍ଫାରୁ ଯେମିତି ପ୍ରାଣ ଯାଉଥାଏ ଭାରି, ତାଙ୍କର କଦଳୀ ମୋର କଅଁଳିଆ ଗୁମ୍ଫାକୁ ଖୋଳି ପକାଉଥାଏ ଯେ ରକ୍ତ ବାହାରି ବଳିଲା। ମୋ ରକ୍ତ ଦେଖି ଡରିଗଲି ଆଉ ସୁବାସ ଭାଇକୁ ମୋ ଠାରୁ ଠେଲି ଅଲଗା କରିବାକୁ ଚେଷ୍ଟା କଲି, କିନ୍ତୁ ସେ ଶୁଣିବାକୁ ନାହାନ୍ତି। ସୁବାସ ଭାଇ ପୁରା ପେଲି ଚାଲୁଥାଏ। ମୋର ଆଉ କ'ଣ ବା ରାସ୍ତା ଅଛି? ମାଡ଼ି ମଚକି ହୋଇ ସମ୍ଭାଳିକି ରହିଲି। 10ରୁ 12 ଥରର ଯନ୍ତ୍ର ପୁରେଇ ବାହାର କରିବା ପରେ ମୋର କଷ୍ଟ ଟିକେ ଟିକେ କମିଲା। ତଥାପି ମୁଁ ଛଟପଟ ହେଉଥାଏ। ମୋର ଆଖିରୁ 2 ଧାର ଲୁହ ବାହାରୁଥାଏ। ସୁବାସ ଭାଇ ତ ବହୁତ ଖୁସି ଥିଲା, ମୋ ଭଳିଆ ଛନକିଆ ଟୋକିର ଗୁମ୍ଫା ଯେଉଁ ପେଲିବାକୁ ମିଳିଲା। ବେଲକୁ ଚୁଷି ଚୁଷି ଖାଇ ଚାଲୁଥାଏ। କାଳେ କିଏ ପୁଣି ଆସିଯିବ ଭାବି ସେତିକିରେ ମୁଁ ଉଠ ଉଠ ବୋଲି କହିଲି, କିନ୍ତୁ ସୁବାସ ଭାଇର
ଏତେ ମୁଡ଼୍ ଯେ ସିଏ ମୋ କଥା କ'ଣ ଶୁଣୁଛି। ଏତିକି ସମୟରେ ମୁଁ ଚରଚର କରି ମୁତି ପକେଇଲି। କଞ୍ଚା ମୁତତକ ପିଚ୍ ପିଚ୍ କରି ସୁବାସ ଭାଇ ଉପରେ ପଡ଼ିଲା। ସେ ରାଗିଗଲା, କାହିଁକିନା ତା ପ୍ୟାଣ୍ଟଟା ପୁରା ମୋ ମୁତରେ ଭିଜି ଯାଇଥିଲା। ଆଗେହି ରାଣ୍ଡି, ଆଜି ତୋ ଗୁମ୍ଫାରେ ନିଆଁ ଲଗେଇ ଦେବି ବେଧ। ଏତିକି କହି ରାଜି ରାଜି କରି ମୋତେ ପେଲି ଚାଲିଲା। ମୋ ଉପାୟ ଶୂନ୍ୟ ହୋଇ ଖାଲି ଓହା ଓହା ହୋଇ ମରିଗରି ମରିଗଲି ବୋଲି ହେଉଥାଏ। କଷ୍ଟ ତ ବହୁତ ହେଉଥାଏ, କିନ୍ତୁ ସତ କହୁଛି ମୋତେ ପରମ ଆନନ୍ଦ ମିଳୁଥାଏ। ମୋ ଗୁମ୍ଫାରେ ତାର କଦଳୀ ସର୍ କରି ପଶି ଯାଉଥାଏ ଓ କାଚୁ କାଚୁ ଶବ୍ଦ ହେଉଥାଏ। ମୁଁ ଆଖି ବୁଜି ଦେଇ ତାର କଦଳୀର ଫିଲ୍ ନେଉଥିଲି, କିନ୍ତୁ କ'ଣ ହେବ, ଖସ୍ ଖସ୍ ହେବାରୁ ସେ ହଠାତ୍ ରହିଗଲା ଆଉ ମୋ ଉପରୁ ଉଠିଯାଇ କହିଲା, ଯା ଘରକୁ ଯା। ମୁଁ ଏତେ ଗରମ ଥିଲି ଯେ ତା କଥା ଶୁଣି ମୋତେ ଯେତିକି ଖୁସି ଲାଗିଲା ସେତିକି ମଧ୍ୟ ରାଗ ଲାଗିଲା। ମୁଁ ସେମିତି ଶୋଇଥାଏ। ମୁଁ କହିଲି, ଯାହା ହେଉ ଏତେବେଳେକେ ବୁଝିଲ, ହେଲେ ଏମିତି ମୋତେ ଅଧାରେ ଛାଡ଼ନି, ଆରମ୍ଭ କରିଛ ତ ସାରିଦିଅ, ନହେଲେ ଛଟପଟ ହୋଇ ମୋତେ ଆଜି ରାତିସାରା କାଟିବାକୁ ହେବ, ଆଉ ମୋ ଗୁମ୍ଫା ସେମିତି ଗଲୁ ହେଉଥିବ। ତାପରେ ସନ୍ତୋଷ ଭାଇ କାନ୍ଧକୁ ଧରି ତାକୁ ମୋ ଉପରେ ଶୁଆଇ ଦେଲି। ସେଇଠୁ ସେ ଖୁସିରେ ପୁଣି ମୋତେ ପେଲିବା ଆରମ୍ଭ କଲେ। ଅଧାଘଣ୍ଟା ଆହୁରି ପେଲିବା ପରେ ତାଙ୍କର ବାହାରିବା ସମୟ ହେଲାରୁ ସେ ମୋ ଗୁମ୍ଫାରୁ କଦଳୀ ବାହାର କରି ମୋ ପେଟ ଉପରେ ହଲେଇ ସବୁ ପକେଇ ଦେଲେ ଆଉ ମୋ ପାଟିରେ ତାଙ୍କ କଦଳୀ ପୂରେଇ ଦେଲେ। ମୁଁ ଚୁପଚାପ୍ ତାଙ୍କ କଦଳୀ ପୁରା ଚାଟି ସଫା କରିଦେଲି। ସେଠୁ ଦୁହେଁ ଲୁଗାପଟା ପିନ୍ଧି ଘରମୁହାଁ ହେଲୁ। ବାଟରେ ମୋତେ ପଚାରିଲେ, କିଲୋ ଆଉ କେବେ ପଢ଼ିବୁ ମୋ ଠାରୁ? ମୁଁ ଲାଜେଇ ଯାଇ କହିଲି, ଆଜି ଯେମିତି ପଢ଼େଇଛ ମୋତେ 4-5 ଦିନ ଲାଗିବ। ସେଠୁ ଆମେ ଦୁହେଁ ଘର ଯାଏ ଆସିଲୁ। ଘରେ ବୋଉକୁ ମୋ ସାଇକେଲ ଖରାପ ହୋଇଛି ବୋଲି ସୁବାସ ଭାଇ କହିଲେ। ସେ ଘରେ ବି କିଛି କହିଲେ ନାହିଁ, ମୁଁ ପୁରା ନିଶ୍ଚିନ୍ତ ହୋଇଗଲି। ତା ପରଦିନଠୁ ସୁବାସ ଭାଇ ମୋର ସୁଯୋଗ ଦେଖି ମୋତେ ପେଲିବାକୁ ଆସେ। ସେ କେତେଥର ରାତିରେ ଆମ ଘରକୁ ଆସେ, ମୋତେ ପଢ଼େଇବା ନାଁରେ ମୋ କଅଁଳିଆ ବେଲ ଓ ମୋ କଅଁଳିଆ ଗୁମ୍ଫା ସହ ମଜା କରିଯାଏ। ମୋ କାହାଣୀଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଲେଖନ୍ତୁ, ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଲାଇକ୍ କରନ୍ତୁ। ଧନ୍ୟବାଦ।